ବସନ୍ତ ଆସିଛି ପ୍ରିୟେ ବର୍ଣ୍ଣାଞ୍ଚଳ ଟାଣି ମଞ୍ଜୁଳ କୋକିଳ କଣ୍ଠେ ଫିଟାଇ ତା ବାଣୀ। ଅଙ୍ଗେ ଭରି ପୁଷ୍ପଭାର ସର୍ବାଙ୍ଗେ ସୁରଭି ଡାକୁଛି କୋଟିରାଙ୍ଗନେ ଉଠ ଉଠ କବି। ଭୋଗ କର ବାର୍ଷିକ ଏ ମୋର ଅଭିସାର ଭୁଲି ଯାଅ ଦୁଃଖ ସୁଖ ମୁଗ୍ଧ ନମସ୍କାର। କଲି ମୋ ତିଥି ବରେ ତାପରେ ଭାସିଲି ମଳୟର କାନେ କାନେ ବନ୍ଧୁ ସାଥେ ମିଳି। ଆଜି କର ଜନି ଏହି ଆମ୍ରକୁଞ୍ଜ ତଳେ ଯାବିବ କି ବନ୍ଧୁ ମୋର ମୁଗ୍ଧ କୁତୁହଳେ। ଦେଖିବ ସଲ୍ଲଜଳୀଳା ସୁନ୍ଦରୀ ପ୍ରିୟାର ସାର୍ଥକ ହୋଇବ ଶ୍ରମ ମଳୟ ସ୍ୱୀକାର। ମର୍ମରର ଚିଲା ଧୀରେ ଆମ୍ରକୁଞ୍ଜ ପରେ ବସନ୍ତ ଧଇଲା ବୀଣା କୋକିଳ କଣ୍ଠରେ କୋକିଳ କଣ୍ଠରେ।